ବନ୍ୟା ବର୍ତ୍ତମାନ ନିଜ କବଳରେ ବି ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନେଉଛି। ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲା ଧବଳେଶ୍ୱର ପୀଠରେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏ କଟକରୁ ଯେଉଁ ଧବଳେଶ୍ୱର ପୀଠକୁ ଆସନ୍ତି ରାସ୍ତାଟା, ସେ ରାସ୍ତାଟି ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ଯାଇଛି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ପାଖାପାଖି ଏହି ରାସ୍ତାରେ 2-3 ଫୁଟ ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠି ବାହାରିଲାଣି ଏବଂ ଲୋକମାନେ ମଧ୍ୟ ଭୟ କଲେଣି ଏବଂ ସମସ୍ତେ ବର୍ତ୍ତମାନ ଘରେ ଭିତରେ ବର୍ତ୍ତମାନ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। କାହିଁକିନା ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଏଇ ଯେଉଁ କଟକ ପଟୁ ଯେଉଁ ଧବଳେଶ୍ୱର ପୀଠକୁ ଆସନ୍ତି ଏଇ ରାସ୍ତାଟି ରହିଛି, ପାଖାପାଖି 2-3 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ବର୍ତ୍ତମାନ ବୋହୁଛି ଏବଂ ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହାକି ଏଠାକାର ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି। କିନ୍ତୁ ଦେଖୁଥିବେ ଏଠି କିପରି ଭାବରେ ଯେ ରାସ୍ତାର ଉଚ୍ଚତା ମଧ୍ୟ ଏଠି କମ୍ ରହିଛି, ତଳିଆ ଅଞ୍ଚଳ ରହିଛି, ସେଥିପାଇଁ ଏଠି ଧୀରେ ଧୀରେ ବର୍ତ୍ତମାନ ବନ୍ୟା ପାଣି ଯେହେତୁ ପ୍ରବେଶ କରିସାରିଛି ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଲୋକମାନଙ୍କ ଭିତରେ ବର୍ତ୍ତମାନ କେଉଁଟା କେଉଁଠି ଭୟ ସୃଷ୍ଟି ହେଲାଣି। ଅନ୍ୟପଟେ ଆପଣ ଦେଖୁଥିବେ ଦୁଇପଟେ ଘର ମଧ୍ୟ ଲୋକମାନଙ୍କର ରହିଛି, କିଛି ଚାଷ ଜମି ମଧ୍ୟ ରହିଛି, ସବୁ ବର୍ତ୍ତମାନ ଜଳମଗ୍ନ ହୋଇ ଉଠିଛି, ସବୁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ଜଳବନ୍ଦୀ ଭିତରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଏବଂ ଯେହେତୁ ଧୀରେ ଧୀରେ ଜଳସ୍ତର ଯଦି ଗୋଟେ ପଟେ ବୃଦ୍ଧି ପାଇବା ପାଇଁ ଲାଗିଲା ବେଳକୁ ଅନ୍ୟପଟେ ଲୋକମାନଙ୍କ ଭିତରେ ବର୍ତ୍ତମାନ ଛଙ୍କା ପଶିଲାଣି ଏବଂ ସେମାନେ କେମିତି ବର୍ତ୍ତମାନ ତାଙ୍କ ଜୀବନଯାପନ ବିତେଇବେ, କାହିଁକିନା ଯେହେତୁ ମହାନଦୀର ଉପର ମୁଣ୍ଡରେ ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା ଏବଂ ହୀରାକୁଦରୁ ବର୍ତ୍ତମାନ ସୁଦ୍ଧା 26ଟି ଗେଟ୍ ଦେଇ ଯେହେତୁ ଜଳ ନିଷ୍କାସନ ହେଉଛି, କିନ୍ତୁ ଆହୁରି ପରବର୍ତ୍ତୀ ଅବସ୍ଥାରେ ଗେଟ୍ ଖୋଲିବ ବୋଲି ଯାହାକି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। କିନ୍ତୁ ଅନ୍ୟପଟେ ଯେହେତୁ କଟକର ଯେହେତୁ ଖାସ କରିକି ମହାନଦୀରେ ଅଧିକ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ସେଥିପାଇଁ ମହାନଦୀ ଆଖପାଖ ବା ମହାନଦୀର ଶାଖା ନଦୀ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ ଭୟରେ ଅଛନ୍ତି। ଏଠାକାର ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କଠୁ ଆମେ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଯିବା ଯେ ସେମାନେ କେତେ ଭୟରେ ଅଛନ୍ତି। ଏଇ ଯେଉଁ ପାଣି ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, କେମିତି ଆପଣମାନେ ଜୀବନଯାପନ ବିତାଉଛନ୍ତି? ଏଠି କ'ଣ ବିତେଇବା, ଏମିତି ବନ୍ୟା ବଦଳ ଗଲାଣି। ଆମେ ତ 40-42 ବର୍ଷର ଦିନଠୁ ଏମିତି ମାରି ମାରି ଆସିଲୁଣି, ଆଉ ତ ଏ ବନ୍ୟାଟା ହେଲାରେ ଜଣାପଡ଼ୁଛି। ଆମେ କହିବୁ ଏମିତି ହୁଏ, ହଁ ପ୍ରକୃତ ଏମିତି ହୁଏ, ଏମିତି 8-10 ବର୍ଷ ହେଲା ଏମିତି ନାହିଁ ବନ୍ୟା, ସମାଧାନ କିଛି ହେଇପାରୁନି ନାହିଁ। ଆଉ ରାସ୍ତାରେ କିଏ କରୁଛି, ଗୋଟେ ଦାୟିତ୍ୱ କିଏ ନେଉଛି? ସଦନ ତା'ର ମା' ବାପା ନାହିଁ, ଖାଲ ଟିପ ସବୁ ହେଲାଣି, ବନ୍ୟା ବାତ୍ୟାରେ ସବୁ ଆସିଲାଣି ଲୋକ, ଆଉ କ'ଣ କେମିତି ଚଳିବେ, କ'ଣ କେମିତି ଖାଇବେ, କେମିତି ରହିବେ, ଏଇଭଳି ଆଉ। କିଛି ଯେହେତୁ ବନ୍ୟା ଆସିବ ତଳିଆ ଅଞ୍ଚଳ ଅଧିକ ମଧ୍ୟ ବୁଡ଼ିବାର ମଧ୍ୟ ଆଶଙ୍କା ରହିଥାଏ, ତା ପୂର୍ବରୁ ମଧ୍ୟ କିଛି ସୂଚନା ପ୍ରଦାନ କରିବା ପାଇଁ ଆସନ୍ତି ସରକାରୀ ସ୍ତରରୁ ବା ପ୍ରଶାସନିକ ଅଧିକାରୀ ମଧ୍ୟ ଆସିବା କଥା, କିଏ ଆସୁଛନ୍ତି ଏଠି? ଆଜିକାଲି ପ୍ରଶାସନ ଆଉ କିଏ ପଚାରୁଛି? ପ୍ରଶାସନ ମାନେ ଆସୁନାହାନ୍ତି, ଆମର ବା ବାପା ନାହିଁ, ଓଡ଼ିଶାରେ ଆମର ଲୋକ ବାସି କଲେଣି, କେହି ପଚାରୁନାହାନ୍ତି, ଅନଉନାହାନ୍ତି, ଆଉ କି ଲୋକ ଖାଇବା ପିଇବାକୁ ପାଉନାହାନ୍ତି, କୁଆଡ଼େ ଯାଏ ମୂଳ ଶାଗ ଡାକି ଯାଇପାରୁନାହାନ୍ତି, ବନ୍ୟା ବଦଳରେ ଘେର ପାଣି ଘେରରେ ଅଛନ୍ତି, ଆଉ ଲୋକ ତ ଅନେଇକି ଏଇ ବୁଲି କରୁଛନ୍ତି, ଘର ଦ୍ୱାରା ଲୋକଙ୍କର ବାସି ବୁଝି ଏମିତି ଯାଉଛି, 82 ବର୍ଷିଆ ବନ୍ୟାଠୁ ଆମେ ମାରି ମାରି ଆସୁଛୁ, 2008ରୁ ଆମେ ମାରି ମାରି ଆସୁଛୁ, ଏଇଭଳିଆ ତ ହେଇଛି। ସରକାର ତରଫରୁ କିଏ ପଚାରୁ, କିଏ ଅନଉଛି, କିଏ ଆସୁଛନ୍ତି, କିଏ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଯେଉଁ ଅପେକ୍ଷା ଅଛନ୍ତି ତାଙ୍କ ପାଖରେ ସହାୟତା କିଣି ପହଞ୍ଚାଇବ? ରାସ୍ତାରେ ଯେହେତୁ ବର୍ତ୍ତମାନ ପାଣି ମଧ୍ୟ ବଢ଼ିଲାଣି, ଦୁଇଆଡ଼ୁ ମଧ୍ୟ ଘର ମଧ୍ୟ ବର୍ତ୍ତମାନ ବୁଡ଼ିବା ସ୍ଥିତି ସବୁ ରହିଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, କେମିତି ଆପଣମାନେ ଏଠି ଜୀବନ ବିତାଉଛନ୍ତି, ଆଉ ପ୍ରଶାସନିକ ସ୍ତରରେ ଖାସ କରିକି ଆପଣମାନଙ୍କ ପାଖରେ କିଏ ପହଞ୍ଚିଲେ? ପ୍ରଶାସନ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି, ପ୍ରଶାସନ କିଏ ଆସିନାହାନ୍ତି, ରୋଡ଼ ଉପରେ 3 ଫୁଟରୁ ପାଣି ଅଧିକା ହେଲାଣି, ଗାଁ ଭିତରୁ ପାଣି ଏଣ୍ଟ୍ରି ହେଲାଣି, ସେ ଗାଁ ପଛପଟ ଉପରେ ବି ପାଣି ସବୁ ହୋଇଗଲାଣି, ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି କେହି ଆସିନାହାନ୍ତି ରୋଡ଼ ଉପରକୁ, କି କେହି ଦେଖିବା ପାଇଁ ବି କେହି ଆସିନାହାନ୍ତି। ତଳିଆ ତଳ ଅଞ୍ଚଳ ଯେତେ ରହିଛି ଏଇଟା ଏବଂ ପାଖାପାଖି ମହାନଦୀ ମଧ୍ୟ ରହିଛି, ଶାଖା ନଦୀ ମଧ୍ୟ ଅନେକ ରହିଛି, ଏବଂ ଯେହେତୁ ଜଳବନ୍ଦୀ ଘେରରେ ବର୍ତ୍ତମାନ ପୁରା ଅଞ୍ଚଳ ବର୍ତ୍ତମାନ ଆପଣଙ୍କର ରହିଯାଇଛି, ତ କେମିତି ଆପଣମାନେ ଯେହେତୁ ଯେତେବେଳେ ପୁରା ରାସ୍ତା ବନ୍ଦ ହୋଇଯାଉଛି ଆପଣମାନେ କେମିତି କ'ଣ କରନ୍ତି ତା ପରବର୍ତ୍ତୀ ଅବସ୍ଥାରେ? ରାସ୍ତା ତ ବନ୍ଦ ହୋଇଗଲେ ମାନେ ଲୋକ ତ ଚଳବିଚଳ କରିପାରିବେନି, କିଛି ନାହିଁ, ଖାଇବା ପିଇବାକୁ ପାଇବେନି, କିଛି ମାନେ ଘରେ କେତେ ଦିନ ବସିବେ, ଘରେ ଯେତିକି ରଖିଦେବେ ସେତିକି ସରିଗଲେ ସହିଲା, ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ଦାୟିତ୍ୱ ନାହିଁ, ଏଇଟା ବି ବନ୍ଦ ହେବା ପାଇଁ ବି ଆଗରୁ ବହୁତ ଯୋଜନା ହୋଇଛି, ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ବୁଝାବୁଝି ନାହିଁ, ମାନେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନି। ଏବଂ ଆଉ ଦୃଶ୍ୟ ଯେହେତୁ ଦେଖୁଥିବେ, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଲୋକମାନେ ଦେଖୁଥିବେ ପାଖାପାଖି 3 ଫୁଟ ଉଚ୍ଚତା ପାଣି ବର୍ତ୍ତମାନ ଏଠି ବୋହିଲାଣି ଏବଂ ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି। ଲୋକମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣିଥିଲେ, ଖାସ କରି ସ୍ଥାନୀୟ ବାସିନ୍ଦାମାନେ କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ନଜର ମଧ୍ୟ ଏଠି ପଡ଼ୁନି ଏବଂ ବାରମ୍ବାର ଏଠି ବନ୍ଧ କରିବା ପାଇଁ ମଧ୍ୟ ଦାବି ହେଉଛି, ତାହା ମଧ୍ୟ ପୂରଣ ହୋଇପାରୁନାହିଁ। ପାଖାପାଖି 1982 ଏଇ ଯେଉଁ ସ୍ଥିତି ଲାଗି ରହିଛି, ଏଠି କୌଣସି ମୁହୂର୍ତ୍ତରେ ରାସ୍ତା ମଧ୍ୟ ଉଚ୍ଚ କରାଯାଉନି, କାହିଁକିନା ଧବଳେଶ୍ୱର ପୀଠରେ ଆପଣ ଜାଣିଥିବେ ଯେତେବେଳେ ଶ୍ରାବଣ ମାସ ଆସେ ଲକ୍ଷ ଲକ୍ଷ ଶିବଭକ୍ତ ମଧ୍ୟ ଏଠି ଆସନ୍ତି, ପାଣି ଢାଳିବା ପାଇଁ ମଧ୍ୟ ଏଠି ଆସିକି ପହଞ୍ଚିଥାନ୍ତି ଏବଂ ପ୍ରତିଦିନ ଏଠି ଶୈବପୀଠକୁ ମଧ୍ୟ ଅଧିକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି, ଏଠି ତାଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ପୂଜା କରିବା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆପଣ ଦେଖିବେ, ଏଇଟା କେଉଁଠି ନା କେଉଁଠି ପୁରା ଭୟ ବର୍ତ୍ତମାନ ଲାଗିଲାଣି, କାହିଁକିନା ବନ୍ୟାର ଯେଉଁ ବିଭୀଷିକା ତାହା ପୁରା ଧୀରେ ଧୀରେ ଏଠି ବୃଦ୍ଧି ପାଇବା ଲାଗିଲାଣି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ କଟକର ଯେହେତୁ ଆପଣ ଜାଣିଥିବେ ବାଙ୍କିଠୁ ଆରମ୍ଭ କରିକି ଆଠଗଡ଼ ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ଜଳମଗ୍ନ ହୋଇଉଠିଛି, ଭଟ୍ଟାରିକା ପୀଠ ତାହା ମଧ୍ୟ ଜଳମଗ୍ନ ହୋଇଉଠିଛି ଏବଂ ବିଭିନ୍ନ ପୀଠ ମଧ୍ୟ
ତାହା ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଲୋକମାନେ ବର୍ତ୍ତମାନ ପାଣି ଘେର ଭିତରେ ବର୍ତ୍ତମାନ ରହୁଛନ୍ତି। ଆମେ ଆହୁରି କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯିବା କାହିଁକିନା ଯେହେତୁ ପାଣି ଭିତରେ ଏବେ ସମସ୍ତେ ରହୁଛନ୍ତି ଲୋକମାନେ ଏଠାକାର ସ୍ଥାନୀୟ ବାସିନ୍ଦାମାନେ ସେମାନେ ପାଣି ଭିତରେ ତାଙ୍କର କିଛି ଦିନ ଏବେ ଜୀବନ ବିତାଇବେ କାହିଁକିନା ଏଇ ଯେଉଁ ବନ୍ୟା ବିଭୀଷିକା ରହିଛି ତାହା ଆହୁରି ଧୀରେ ଧୀରେ ବା ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହାକି ଜଣାପଡ଼ୁଛି ଏବଂ ଆହୁରି କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ପାସେ ବନ୍ୟା ସମୟରେ ଆସିଯାଇଛି ପାଣି ମଧ୍ୟ ଆସିକି ପଶିଲାଣି ଆପଣଙ୍କ ଅଞ୍ଚଳରେ ଘରେ ମଧ୍ୟ ପଶିଲେ ରାସ୍ତାରେ ମଧ୍ୟ ପହଞ୍ଚିଲାଣି କେମିତି ଆପଣମାନେ ଏଠି ଜୀବନ ବିତାଉଛନ୍ତି? ଏଠି ଆଜ୍ଞା ଆମେ ମାନେ କ'ଣ ସବୁ କରିବୁ? ଆମେ ତ ସବୁ ଏମିତି ସବୁ ରହିଛୁ, ଘରେ ଘରେ ରହିଛୁ, ଆମ ପାଇଁ କିଛି ନାହିଁ, ପ୍ରଶାସନ ତରଫରୁ କିଛି ନାହିଁ। ତାପରେ ଆମେ ସବୁ ଯାହା ଯାହା ଥିଲା ଆମର ସବୁ ସବୁ ତାକୁ କିଣି ମିଳିକି ସବୁ ଖାଇ ପିଇ ସାରିଲୁଣି, ଆଉ ଆମେ ଏମିତି ସବୁ ଶୁଖିଲା ଭୋକରେ ପଡ଼ି ରହିଛୁ। ଆଉ ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା କାହିଁକିନା ଯେହେତୁ ବନ୍ୟା ସମୟ ପାଣି ଆସିକି ପଶିଲାଣି, ଲୋକମାନଙ୍କ କାମଧନ୍ଦା ମଧ୍ୟ ବନ୍ଦ ଅଛି, ତ ସେମାନେ କେମିତି ଖାଇବେ ପିଇବେ, କେମିତି କ'ଣ କରିବେ, କେମିତି ଜୀବନ ତାଙ୍କର ବିତେଇବେ ତାହାକୁ ନେଇକି ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ଏଥିପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଏବେ ଅପେକ୍ଷା ଅଛନ୍ତି ତାଙ୍କ ପାଖରେ ପ୍ରଶାସନିକ ସ୍ତରରୁ କିଏ ଆସିବେ, କିଏ ସେମାନଙ୍କୁ ସହଯୋଗ କରିବେ ଏବଂ କିଏ ସେମାନଙ୍କ ପାଖରେ ସହାୟତା ଆସିକି ପହଞ୍ଚିବେ ତାହା ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷାରେ ଅଛନ୍ତି ଏବଂ ଏଠାକାର ଲୋକମାନେ ଅପେକ୍ଷାରେ ଅଛନ୍ତି ତାଙ୍କ ପାଖରେ ପ୍ରଶାସନିକ ସୁବିଧା କେବେ ଆସିକି ପହଞ୍ଚିବ ଏବଂ କେବେ ସେମାନଙ୍କୁ ଯେଉଁ ବନ୍ୟା ବିଭୀଷିକା ରହିଛି ବା ବନ୍ୟାର ଭୟ ରହିଛି ତାହା ବର୍ତ୍ତମାନ ସେମାନଙ୍କୁ ଘାଲିଲାଣି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ବର୍ତ୍ତମାନ କିଏ ଆସିକି ପହଞ୍ଚିବ ତାହା ହିଁ ସମୟ କହିବ। କଟକ କାଠଗଡ଼ରୁ କ୍ୟାମେରା ପର୍ସନ୍ ଅଞ୍ଜନଙ୍କ ସହିତ ଇମ୍ରାନ୍ ଖାନ୍, ଫର୍ଗସ୍ ନ୍ୟୁଜ୍।